Guys, and welcome back to my channel. ସକାଳୁ ସକାଳୁ ଉଠି ମୁଁ ଅଲରେଡ଼ି ମୋର ଝାଡ଼ୁ ପୋଛା ଅଲରେଡ଼ି କରିଦେଇଛି। ଘର ଦ୍ୱାର ସଫାସୁତୁରା କରି ଠାକୁର ପୂଜା ମୁଁ ସାରି ଦେଇଛି। ଆଉ ସକାଳୁ ସକାଳୁ ଆଜି ମୁଁ ବନେଇଥିଲି ପୋହା। ଏଇଟା ଥିଲା ମୋ ବ୍ରେକଫାଷ୍ଟ। ଅଲରେଡ଼ି ବନେଇ ସାରିଲିଣି। କିଚେନ୍ ପୁରା ମେସି ମେସି କରି ପଡ଼ିଛି। ହଁ, ତ ଆପଣମାନେ ଦେଖିପାରୁଥିବେ, ଏଇ ଟେବୁଲ୍ ଗୁଡ଼ା ଏମିତି ସବୁ ପଡ଼ିଛି। ହେଲା, ଏଗୁଡ଼ାକୁ ପୁରା ମୋତେ ସଜେଇବାର। ତାପରେ ଏଇଟା ସବୁ ସଜେଇ ଦେଇଥିଲି ମୁଇଁ। ବାବୁ ଶୋଇଥିଲା ବେଳେ ସବୁ କପଡ଼ା କାଚି କରି ଯାଇକରି ଶୁଖେଇ ଦେଲି। ବାହାରେ ତ ଶୁଖେଇ ନାଇଁ ହୁଏ, କାହିଁକିନା ବର୍ଷା ହେଉଛି। ଏଥିଲାଗି ଭିତରେ ହିଁ ଗୋଟେ ଡୁରିଟେ ବାନ୍ଧି କରି ଶୁଖେଇ ଦେଇଥିଲି। ଐସୁର 5 ମିନିଟିଆ ନିଦ ଭାଙ୍ଗିଗଲା ଆଉ ତା ବାପା ଏଠି ତାର ଲାଗି ଦୋଳି ଗୁଟା ଫିଟିଂ କରୁଥିଲେ। ଏবার ତାକୁ ଦୋଳିରେ ବସାଇଲୁ ଆଉ ସେ ମସ୍ତ ଖେଲ ଖେଲ କଲା। ତାରପରେ ରୁମ୍କୁ ନେଇ ଆସିଲୁ ଫେର୍। ଭାବିଥିଲୁ କି ନାଇଁ, ଦୋଳିଟାରେ ଦୋଳି ଝୁଲା ଯିବ ଓନ୍ଲି, ଆଉ ବାବୁ ପାଇଁ ଖାଇବା ପାଇଁ ଅଲଗା ଗୋଟେ ଚେୟାର ଅଣା ହବ। ଏ ରୁହ, ମୁଁ କହୁଛି ପରେ। Cut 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 କରିଦେବ। ଭାବିଥିଲୁ କି ନାଇଁ, ଦୋଳି ଗୋଟେ ଆଣିଲେ ଛୁଆ ଝୁଲବ ଆଉ ଚେୟାର ଗୋଟେ ଆଣିଲେ ଖାଇବ, ବଟ୍ ତା ବାପାଟା ଅଲ୍ ଇନ୍ ୱାନ୍ କରିଦେଇଥିଲେ। ଜଷ୍ଟ ପନିର ବନେଇବା ଲାଗି ଗୋରସଟା ଗରମ କରିଥାଏ କି ବାବୁ ଉଠି ପଇଲା। ଲାଗୁଛି ବାବୁ ବୋଧେ ଉଠିଗଲା। ବାବା, ବସିଲେ ସିନା ତମ ଲାଗି ଖା ଖାବନି ବା। ଭୋକ ହେଲାଣି, ମମିକୁ ବି ତମକୁ ବି ଭୋକ ହବଣି। ତାର ବାଦ ମୁଁ କରିଥିଲି ଲଞ୍ଚ। ବାବୁକୁ ଖୁଆଇକି ଶୁଏଇଦେଲି ଆଣ୍ଡ ଘର ଦ୍ୱାର ସଫା କରି ବାସନ କୁସନ ମାଜିଦେଲି ବେଳେ ସେ ଉଠି ପଡ଼ିଥିଲା। ତାପରେ ଆମେ ଯେତେ କପଡ଼ା ଲତା ଥିଲା, ସବୁ କପଡ଼ା ଲତା ଗୁଡ଼ା ଚଉତିଥିଲୁ। ଆଉ ତା ମନ ଟିକେ ଦୁଃଖ ଥିଲା, କାହିଁକିନା ମମି ମୋତେ ଧରୁନି କାହିଁକି, ସେ ଭାବୁଥିଲା। ଡିନର ଅଲରେଡ଼ି ମୁଁ ରେଡ଼ି କରିଦେଇଛି। ଆଙ୍କୁ ଯାଉଛି ଏବେ ଦେଇଦେବି ଡିନର।